माने या पूर्व क्लास रे आलोचना करथिले अरण्य सम्बल र प्रथम भाग आमे आलोचना कला बेला क्रान्त शुष्क पर्णमुची अरण्य कथा आलोचना करथिले आमे प्रकार भेद कथा जते बेले आलोचना करथिले अरण्य प्रकार भेद ताकु नौ भाग रे विभक्त करा गराइ तन्मध्यु चारि भाग आमे आलोचना करी सारी छंती ବର୍ତ୍ତମାନ ପଞ୍ଚମ ଭାଗରୁ ଆମେ ଯିବା ପଞ୍ଚମ ପ୍ରକାର ଅରଣ୍ୟ ସମ୍ବଳ ପଞ୍ଚମ ଗଲା ଜୁଆରିଆ ଅରଣ୍ୟ ଜୁଆରିଆ ଅରଣ୍ୟ କ'ଣ ଜୁଆର ଭଟ୍ଟା ପିଲାମାନେ ଜାଣିଥିବ ତୁମେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଆକର୍ଷଣ ଓ ବିକର୍ଷଣ ଫଳରେ ଜୁଆର ଏବଂ ଭଟ୍ଟା ସୃଷ୍ଟି ହୋଇଥାଏ ଜୁଆର ହେଲାବେଳେ ସମୁଦ୍ରର ପାଣି

ର ତ୍ରିକୋଣଭୂମି ଅଞ୍ଚଳରେ ବିଶେଷ କରି ଜୁଆରିଆ ଅରଣ୍ୟ ଦେଖାଯାଏ ଏବଂ ଦକ୍ଷିଣ ଭାରତର ନଦୀମାନଙ୍କ ମଧ୍ୟରେ ମହାନଦୀ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ବୈତରଣୀ ଏବଂ ଗୋଦାବରୀ ନଦୀର ଅବବାହିକାରେ ତ୍ରିକୋଣଭୂମି ଅଞ୍ଚଳରେ ମୁଖ୍ୟତଃ ଜୁଆରିଆ ଅରଣ୍ୟ ଦେଖାଯାଏ ଏଇ ଜୁଆରିଆ ଅରଣ୍ୟରେ ସେଠିକାର ବୃଷ୍ଟିପାତର ପରିମାଣ କେତେ

ସୃଷ୍ଟି ହୋଇଛି ତାକୁ ସୁନ୍ଦରବନ କୁହାଯାଏ ସୁନ୍ଦରବନ କ'ଣ ନା ସୁନ୍ଦର ସୁନ୍ଦରୀ ନାମକ ଏକ ବୃକ୍ଷ ତାହା ପ୍ରଚୁର ପରିମାଣରେ ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀର ଅବବାହିକାରେ ବଢ଼ିଥାଏ ସେହି ଅଞ୍ଚଳ ସନ୍ତସନ୍ତିଆ ଅଞ୍ଚଳ ପ୍ରତିଦିନ ଜୁଆର ହୁଏ ପ୍ରତିଦିନ ଭଟା ହୁଏ ତେଣୁ ସେ ଅଞ୍ଚଳରେ ସୁନ୍ଦରୀ ବୃକ୍ଷ ଗୁଡ଼ିକ ଅତି ପ୍ରଚୁର ପରିମାଣରେ ସୃଷ୍ଟି ହେଉଥିବାରୁ ସେ ଅଞ୍ଚଳର ଜଙ୍ଗଲକୁ କୁହାଯାଏ ସୁନ୍ଦରବନ ଏହା ମୁଖ୍ୟତଃ ଗଙ୍ଗା ନଦୀର ଅବବାହିକା ତ୍ରିକୋଣଭୂମି ଅଞ୍ଚଳ ଯେଉଁଟାକ ପଶ୍ଚିମବଙ୍ଗରେ ଦେଖିବାକୁ ମିଳେ ଏହା ବ୍ୟତୀତ ଆଉ ଗୋଟିଏ କ୍ଷୁଦ୍ର ସୁନ୍ତ ସୁନ୍ଦରବନ ଯେଉଁଗୁଡ଼ାକ ଓଡ଼ିଶା ଉପକୂଳରେ ବୈତରଣୀ ବ୍ରାହ୍ମଣୀ ଏବଂ ମହାନଦୀର ତ୍ରିକୋଣଭୂମି ଅଞ୍ଚଳରେ ଏକ ପ୍ରକାର ଜୁଆରିଆ ଅରଣ୍ୟ ସୃଷ୍ଟି ହୁଏ ତାକୁ କୁହାଯାଏ ହେନ୍ତାଳ ଗଛ ତାହା ଆକାରରେ କ୍ଷୁଦ୍ର ଏବଂ ଆୟତନରେ ମଧ୍ୟ କମ୍ ତେଣୁ ତାକୁ ଯେହେତୁ ଏହା ଜୁଆରିଆ ଅରଣ୍ୟ ତାକୁ ସୁନ୍ଦରବନର ରୂପ ଦିଆଯାଇ କ୍ଷୁଦ୍ର ସୁନ୍ଦରବନ ବା ହେନ୍ତାଳ ବନର ଆଖ୍ୟା ଦିଆଯାଇଅଛି ଏହା ବ୍ୟତୀତ ତୁମେ ଜାଣିଥିବ ଦୁଇ ହଜାର ଚାରିରେ ଯେଉଁ ଭାରତବର୍ଷରେ ସୁନାମୀ ହୋଇଥିଲା ସେ ସୁନାମୀ ସବୁ ଅଞ୍ଚଳକୁ ବିଶେଷ କରି ତାମିଲନାଡ଼ୁ ଉପକୂଳ ମାଲବାର ଉପକୂଳରେ ବେଶୀ ପ୍ରଭାବ ବିସ୍ତାର କରିଥିଲା କିନ୍ତୁ ସେଇ ଜୁଆରିଆ ସେହି ସମୟରେ ଗୋଟିଏ ଜୁଆରିଆ ଅରଣ୍ୟର ଗୋଟେ ଘଞ୍ଚ ଅଞ୍ଚଳ ଥିଲା କେଉଁଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ତେଣୁ ତାର ପ୍ରଭାବ ସେଠି କିଛି ପଡ଼ିଲା ନାହିଁ ସେଇଥିପାଇଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଥିବା ଜୁଆରିଆ ଅରଣ୍ୟ ଗୋଟିଏ ସେଲ୍ଟର ବେଲ୍ଟ ବା ସୁରକ୍ଷା ବଳୟ ଭାବରେ କାମ କରୁଛି ଭାରତ ସରକାର ଓଡ଼ିଶା ସରକାର ମଧ୍ୟ ଜୁଆରିଆ ଅରଣ୍ୟର ପରିମାଣ ବଢ଼େଇବାକୁ ଚାହୁଁଛନ୍ତି କାରଣ ପ୍ରତିବର୍ଷ ବନ୍ୟା ବାତ୍ୟାର ପ୍ରଭାବରେ ଓଡ଼ିଶା ଆକ୍ରାନ୍ତ ହେଉଛି ଫଳରେ ବାତ୍ୟାର ପ୍ରଭାବରୁ ଜୁଆରର ପ୍ରଭାବରୁ ସ୍ଥଳଭାବୁକୁ ରକ୍ଷା କରିବା ପାଇଁ ଜନବସ୍ଥିତିକି ରକ୍ଷା କରିବା ପାଇଁ ଜୁଆରିଆ ଅରଣ୍ୟର ଗୋଟେ ସେଲ୍ଟର ବେଲ୍ଟ ବା ଗୋଟେ ସୁରକ୍ଷାବଳୟ ସୃଷ୍ଟି କରିବାକୁ ସରକାର ଚାହୁଁଛନ୍ତି ଏହି ଅଞ୍ଚଳରେ ଗଛ ମୁଖ୍ୟତଃ ଜୁଆରିଆ ଆରଣ୍ୟରେ ହେନ୍ତାଳ ଗଛ ଏବଂ ବିଶେଷ କରି ଦେଖାଯାଉଛି ସୁନ୍ଦରୀ ବୃକ୍ଷ ୟା ବ୍ୟତୀତ ଝାଉଁ ଏବଂ ଅନ୍ୟାନ୍ୟ ଅନେକ ପ୍ରକାର ଛୋଟ ଗଛ ମଧ୍ୟ ଦେଖିବାକୁ ମିଳେ ଯେଉଁଗୁଡ଼ିକ ଲୁଣି ପାଣି ସହ କରି ପୁନଶ୍ଚ ତା'ର ଜୀବନ ଧାରଣ କରିପାରେ ତାପରେ ଆମେ ଦେଖିବା ଇଏ ଗଲା ପଞ୍ଚମ ପ୍ରକାର ଷଷ୍ଠ ପ୍ରକାର ଅରଣ୍ୟ କ୍ରାନ୍ତୀୟ କଣ୍ଟାବଡ଼ ଗୁଳ୍ମ ଅରଣ୍ୟ ଯେଉଁ ଅଞ୍ଚଳରେ ପଚାଶରୁ ପଞ୍ଚସ୍ତରୀ ପଚାଶ ସେଣ୍ଟିମିଟରରୁ ପଞ୍ଚସ୍ତରୀ ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ହେଉଛି ତାପମାତ୍ରା ପଚିଶ ଡିଗ୍ରୀରୁ ସତେଇଶ ଡିଗ୍ରୀ ଭିତରେ ରହୁଛି ଆଦ୍ରତା ପ୍ରାୟ ସତଚାଳିଶ ଡିଗ୍ରୀ ରୁ କମ୍ ରହୁଛି ସତଚାଳିଶ ଶତାଂଶରୁ କମ୍ ରହୁଛି ସେଇ ଜାଗାରେ ଆମେ ଦେଖୁଛେ ଏଗୁଡ଼ିକ ହେଉଛି ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ସେ ଅଞ୍ଚଳରେ କଣ୍ଟା ବଣ ଦେଖିବାକୁ ମିଳୁଛି ଦେଖ ପିଲାମାନେ ତୁମ ସ୍କ୍ରିନ୍ର ଚିତ୍ର ଉପଲବ୍ଧ ହେଉଛି ଏ ଚିତ୍ରରେ ଦେଖୁଥିବ ଦେଖାଯାଉଛି କଣ୍ଟା ବଣର ଦୃଶ୍ୟ ଏ କଣ୍ଟା ବଣରେ ତୁମେ ଦେଖୁଥିବ ବାବୁଲ ଆକାଶିଆ ଏବଂ ବିଭିନ୍ନ ପ୍ରକାର କଣ୍ଟା ଜାତୀୟ ଗଛ ଗୁଳମ ଜାତୀୟ ଅରଣ୍ୟ ଏ ଅଞ୍ଚଳରେ ବଢ଼ିଥାଏ ଏଗୁଡ଼ିକ ମୁଖ୍ୟତଃ କେଉଁ ଜାଗାରେ ଦେଖିବାକୁ ମିଳେ ସ୍ଥାନ ହେଉଛି ଏହାର ରାଜସ୍ଥାନ ଗଛ ଉପକୂଳ ଗୁଜୁରାଟର ପଞ୍ଜାବର କିଛି ଅଞ୍ଚଳ ପଶ୍ଚିମ ଗୁଜୁରାଟ ଅଞ୍ଚଳ ଏବଂ ହରିୟାଣାର କିଛି ଅଞ୍ଚଳ ମହାରାଷ୍ଟ୍ରର କିଛି ଅଞ୍ଚଳ ଯେଉଁଠି ପଚାଶରୁ ପଞ୍ଚସ୍ତରୀ ସେଣ୍ଟିମିଟର ବାର୍ଷିକ ବୃଷ୍ଟିପାତ ହୁଏ ସେଇ ଅଞ୍ଚଳରେ ଏ ବୃକ୍ଷ ଗୁଡ଼ିକ ଦେଖାଯାଏ ବିଶେଷ କରି ଅଳ୍ପ ଛୋଟ ଛୋଟ ପାହାଡ଼ ମାନଙ୍କରେ ବାଲୁକା ସ୍ତୂପମାନଙ୍କରେ ଏଇ ଗଛ ଗୁଡ଼ିକ ବଢ଼ିଥାଏ ଏଗୁଡ଼ିକ ହେଉଛି ଶିମିଳି ବାବୁଲ ଆକାଶିଆ ବେଣା ମୁଞ୍ଜ ସବାଇ ଘାସ ଏଗୁଡ଼ିକ ଗୁଳମ ଅରଣ୍ୟ ଭାବରେ ଖ୍ୟାତଲାଭ କରିଛି ବିଶେଷ କରି ଭାରତର ଉତ୍ତର ପଶ୍ଚିମାଞ୍ଚଳ ଯେଉଁଟା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ସେହି ଅଞ୍ଚଳରେ ଜୁଆରିଆ ଅରଣ୍ୟ ଦେଖିବାକୁ ମିଳେ ତାପରେ ଆମେ ଦେଖିବା ସପ୍ତମ ନମ୍ବର ଅରଣ୍ୟର ବିବାହିୀକରଣ ଉପକ୍ରାନ୍ତୀୟ ପାର୍ବତ୍ୟାଞ୍ଚଳ ତମେ ଜାଣିଛ ପିଲେ ପର୍ବତର ଛବି ଦେଖୁଛ ତମେ ପର୍ବତର ଅବବାହିକାର କାରଣ ଭାରତବର୍ଷରେ ନାହିଁ ସାରା ପୃଥିବୀରେ ମେରୁ ଠାରୁ ବିଶ୍ୱବୃତ୍ତ ପର୍ଯ୍ୟନ୍ତ ଜଣେ ଯଦି ଯାଏ ସବୁ ଜଳବାୟୁ ଅଞ୍ଚଳ ଅତିକ୍ରମ କରିବାକୁ ଯିବ କାରଣ ବୃଷ୍ଟିପାତ ତାପମାତ୍ରା ଏବଂ ଭୂଖଣ୍ଡ ସବୁଠି ଭିନ୍ନ ଭିନ୍ନ ଭୂମି ରୂପ ଅଲଗା ଅଲଗା ତେଣୁ ବିଶୁଭ ବୃତ୍ତ ବା ସମାକ୍ଷ ରେଖାଠାରୁ ମେରୁ ପର୍ଯ୍ୟନ୍ତ ଗଲାବେଳୁ ତାପମାତ୍ରାର ଭିନ୍ନତା ଯୋଗୁଁ ବିଭିନ୍ନ ପ୍ରକାର ଜଳବାୟୁ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖିବାକୁ ମିଳେ ସେହିଭଳି

আলোচনা কলা বেলেগ স্বতঃ এই চিত্ৰ তুম আখি আগ কোনো আছো যা তুমি দেখুছ ইৱৰ্তী সময়তে আমি পুনশ্চয়া আলোচনা কৰিব ই আদ্ৰ উপক্ৰান্তীয় পাৰ্বত্যাঞ্চল কথা পিলা মানে আমি আলোচনা কৰোঁ উপক্ৰান্তীয় পাৰ্বত্যাঞ্চল হিময়ৰ উচ্চতা অনুসাৰে হাজাৰ মিটৰ অথৰশ মিটৰ ভিতৰত ଆଦ୍ର ପାଇନ ଜାତୀୟ ଅରଣ୍ୟ ଦେଖିବାକୁ ମିଳେ ପାଇନ ଗଛର ଚିତ୍ର ତୁମେ ଦେଖୁଛ ପିଲେ ଯେ ତାପମା ଯେତିକି ଉଚ୍ଚତା ବଢ଼ିବ ସେତିକି ତାପମାତ୍ରା କମିବ ଇଂରାଜୀରେ ଗୋଟିଏ କଥା ଅଛି ହାୟର ୟୁ ଗୋ କୁଲର୍ ୟୁ ଫିଲ୍ ଯେତେ ଉପରକୁ ଉପରକୁ ଯିବ ସେତେ ଶୀତଳତା ଅନୁଭବ କରିବ ତେଣୁ ଉପରକୁ ଗଲେ ଶୀତଳତା ଯେହେତୁ ହିମରେଖା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜଳବାୟୁ ଅନୁଭୂତ ହେଉଛି ବିଭିନ୍ନ ପ୍ରକାର ଉଦ୍ଭିଦ ରାଶି ଦେଖିବାକୁ ମିଳେ ଏ ଯେଉଁ ହଜାର ମିଟରରୁ ଅଠରଶହ ମିଟର ଭିତରେ ଆମେ ଦେଖୁଛୁ କ'ଣ ଆଦ୍ର ପାଇନ ଜାତୀୟ ଅରଣ୍ୟ ତାପରେ ଆମେ ଦେଖିବା ହିମାଳୟର ଚାରିଶହ ପଚାଶରୁ ପନ୍ଦରଶହ ମିଟର ସେହି ଅଞ୍ଚଳରେ ଶୁଷ୍କ ଚିରହରିତୀ ଅରଣ୍ୟ ଦେଖାଯାଉଛି ଚିରହରିତୀ ଅରଣ୍ୟ ବିଷୟରେ ଆମେ ଆଗରୁ ଆଲୋଚନା କରୁଥିଲେ ଏ ପାର୍ବତ୍ୟାଞ୍ଚଳରେ ସବୁ ଅରଣ୍ୟ ଦେଖିବ ଏ ଚିରହରିତୀ ଅରଣ୍ୟ ଶୁଷ୍କ ଚିରହରିତୀ ଅରଣ୍ୟ ଆଦ୍ର ଚିରହରିତୀ ଅଛି ଶୁଷ୍କ ଚିରହରିତ ଅରଣ୍ୟ ଏ ଶୁଷ୍କ ଚିରହରିତ ଅରଣ୍ୟରେ ବାବୁଲୁ ଆକାଶିଆ ଅଲିମ ଗଛକୁ ଦେଖୁଛ ତାର ଚିତ୍ର ଦେଖୁଛ ପିଲେ ତୁମ ସ୍କ୍ରିନେ ଉପଲବ୍ଧ ହେଉଛି ଏଗୁଡ଼ିକ ହିମାଳୟର ଚାରିଶହ ପଚାଶ ମିଟରରୁ ପନ୍ଦରଶହ ମିଟର ଭିତରେ ଯେଉଁ ଉଚ୍ଚତା ଭିତରେ ଏ ଅରଣ୍ୟ ଆମେ ଦେଖିବାକୁ ପାଉଛନ୍ତି ତାପରେ ଦେଖିବା ଏ ସ୍ଥାନ କେଉଁଠି ଏଇ ଯେଉଁ ହିମାଳୟ ପର୍ବତ ଶ୍ରେଣୀର ପୁନଶ୍ଚ ଆମେ ଯଦି ଦକ୍ଷିଣ ଭାରତକୁ ଯିବା ଟିକିଏ ପାର୍ବତ୍ୟ ଶ୍ରେଣୀ ତିନିଟା ଆମେ ଦେଖୁଛେ ଭାରତବର୍ଷରେ ଏକରେ ଉତ୍ତୁଙ୍ଗ ହିମାଳୟ ପର୍ବତ ଶ୍ରେଣୀ ଦ୍ୱିତୀୟରେ ପଶ୍ଚିମଘାଟ ପର୍ବତ ଶ୍ରେଣୀ ତୃତୀୟରେ ହେଉଛି ପୂର୍ବଘାଟ ପର୍ବତ ଶ୍ରେଣୀ ପୂର୍ବଘାଟ ପର୍ବତ ଶ୍ରେଣୀର ଅଧିକାଂଶ ପର୍ବତ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳରେ ଅବସ୍ଥିତ ଆମେ ଯଦି ଦକ୍ଷିଣ ଭାରତ କଥାକୁ ଦେଖିବା ଦକ୍ଷିଣ ଭାରତରେ ନୀଳଗିରି ନୀଳଗିରି ପର୍ବତ ପାଲିନ ପର୍ବତ ଏବଂ ମହାବଳେଶ୍ୱର ପର୍ବତ ପଞ୍ଚମାରୀ ଯାହାକୁ ଇଏ ମହାରାଷ୍ଟ୍ରରେ ଅଛି ୟାର ଉଚ୍ଚତା ନଅଶହ ମିଟରରୁ ଷୋହଳଶହ ମିଟର ଭିତରେ ଅନ୍ୟ ଏକ ଅରଣ୍ୟରଜି ଦେଖିବାକୁ ମିଳେ ଏଇଟା ହେଉଛି ଆଦ୍ର ପର୍ଣ୍ଣମୁଚି ଅରଣ୍ୟ ଦେଖିବାକୁ ମିଳେ ଏହି ଅଞ୍ଚଳରେ ଏହି ଅଞ୍ଚଳରେ ଦେଖୁଥିବ ପିଲେ ଗଛ ତୁମେ ଯଦି କିଏ ଏଗୁଡ଼ିକ ସବୁ ପର୍ଯ୍ୟଟନ କ୍ଷେତ୍ର ସବୁଗୁଡ଼ିକ ତମେ ପଞ୍ଚମାରୀ କୁହ କିମ୍ବା ମହାବଳେଶ୍ୱର କୂଅ ଦକ୍ଷିଣ ଭାରତରେ ଅନେକ କୋଡ଼ାଇକେନାଲ କୂଅ କିମ୍ବା ଉଟି କୂଅ ଏଗୁଡ଼ିକ ସବୁ ପର୍ଯ୍ୟଟନ କ୍ଷେତ୍ର ଏଠିକି ବହୁଳ ସଂଖ୍ୟାରେ ପର୍ଯ୍ୟଟକମାନେ ଯାଆନ୍ତି ବିଶେଷ କରି ଶୀତଦିନେ ଯାଆନ୍ତି ଯେଉଁଠି ଶୀତଦିନେ ଉପରଟା ମେଘାଛର୍ଣ୍ଣ ଭଳି ଦେଖାଯାଏ ଆକ୍ଚୁଆଲି ମେଘ ନଥାଏ ବାସ୍ତବରେ ମେଘ ନଥାଏ କିନ୍ତୁ ଦେଖିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ସେ ଉପରକୁ ଗଲେ ଅନୁଭବ ଅଲଗା ପ୍ରକାର ହୁଏ ଗୋଟିଏ ସ୍ୱର୍ଗୀୟ ଆନନ୍ଦ ଲାଭ କରିଥାନ୍ତି ପର୍ଯ୍ୟଟକମାନେ ତେଣୁ ବହୁ ବିଦେଶୀ ପର୍ଯ୍ୟଟକ ଏବଂ ସ୍ୱଦେଶୀ ପର୍ଯ୍ୟଟକ ଏହି ସମୟରେ ଏ ଅଞ୍ଚଳ ପରିଭ୍ରମଣ କରନ୍ତି ଏଠି ଗୋଟେ ସ୍ୱତନ୍ତ୍ର ପ୍ରକାର ଅରଣ୍ୟ ଦେଖିବାକୁ ମିଳେ ସେ ଅରଣ୍ୟର ଚିତ୍ର ତୁମ ସ୍କ୍ରିନ୍ରେ ବର୍ତ୍ତମାନ ଉପଲବ୍ଧ ଆମେ ଆଲୋଚନା କରୁଛେ ପାର୍ବତ୍ୟ ଅରଣ୍ୟ କଥା ତାପରେ ଆଠ ନମ୍ବର ଆଠ ନମ୍ବର ଯେଉଁ ନଅ ଭାଗରେ ବିଭକ୍ତ କରାହେଇଛି ଆମର ଅରଣ୍ୟ ସମ୍ବଳକୁ ବିବାହିକରଣରେ ଆଠ ନମ୍ବର କଥା ଆଲୋଚନା କଲାବେଳେ ସ୍ୱତଃ ଆମ ମନକୁ ଆସେ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ଇଏ କେଉଁଠି ଦେଖାଯାଏ ନା ନୀଳଗିରି ଆନ୍ନମଲାଇ ପାଲିନ୍ ଏବଂ ପୂର୍ବାଞ୍ଚଳ ନୀଳଗିରି ପର୍ବଶ୍ରେଣୀ ଆନ୍ନାମଲାଇ ପର୍ବଶ୍ରେଣୀ ଏହା ପଶ୍ଚିମଘାଟ ପର୍ବତ ଶ୍ରେଣୀର ଗୋଟିଏ ଗୋଟିଏ ଶୃଙ୍ଗ ଯେଉଁଠି ଆନ୍ନାଇ ମୁଡି ଉଚ୍ଚତମ ଗିରିଶୃଙ୍ଗ ଅଛି ପଶ୍ଚିମଘାଟ ପର୍ବତମାଳାର ସେଠି ପନ୍ଦରଶହ ମିଟରରୁ ଅଠେଇଶହ ମିଟର ପର୍ଯ୍ୟନ୍ତ ତାରି ଭିତରେ ଆସୁଛି ପୂର୍ବାଞ୍ଚଳ ପୂର୍ବାଞ୍ଚଳ କହିଲେ ବ୍ରହ୍ମପୁତ୍ର ନଦୀ ଯେଉଁଠି ଟିକିଏ ବଙ୍କେଇ ଯାଇଛି ଭାରତବର୍ଷକୁ ପ୍ରବେଶ କଲାବେଳେ ସେଠି ଗାରୋ ଖାସି ଜୟନ୍ତୀ ମିଜ ଏବଂ ଲୁସାଇ ପର୍ବଶ୍ରେଣୀ ଅଛି ଗୋଟେ କାହାଳୀ ଆକାରରେ ଯେଉଁ ଜାଗାରେ ପୃଥିବୀର ସବୁଠୁ ଅଧିକ ବୃଷ୍ଟିପାତ ହୁଏ ହାରାହାରି ଇଏ ଅତ୍ୟଧିକ ବୃଷ୍ଟିପାତ ଅଞ୍ଚଳ ଯେଉଁ ଅଞ୍ଚଳ ମ୍ୟାସିନରମ ଏବଂ ଚେରାପୁଞ୍ଜି ଯାହା ପୁରୁଣା ନାଁ ଥିଲା ଏବେ ମ୍ୟାସିନରମ କୁହାଯାଉଛି ମ୍ୟାସିନରମର ସର୍ବାଧିକ ବୃଷ୍ଟିପାତ ହୁଏ ବୃଷ୍ଟିର ସାରା ବିଶ୍ୱର ସେହି ଅଞ୍ଚଳରେ ପୂର୍ବାଞ୍ଚଳ ଅବସ୍ଥିତ ସେହି ପୂର୍ବାଞ୍ଚଳ ପର୍ବତ ଶ୍ରେଣୀରେ ଦେଖାଯାଉଥିବା ଅରଣ୍ୟର ଦୃଶ୍ୟ ତୁମ ସ୍କ୍ରିନ୍ରେ ଉପଲବ୍ଧ ଏଠି କ'ଣ ଗଛ ହୁଏ ତା ନାଁଟାକୁ ସୋଲାସ ଅରଣ୍ୟ କୁହାଯାଏ सुच्याग्रपत्री पत्री एक प्रकार गछ जन्मे जहाँ अग्रभाग छुच्चि मुन देखा देखाए तार पत्र गुडिक छुच्चि मुन कारण इत्ते वर्षा पत्र जदी ओसारिया रहिबो प्रशस्त पत्री से पत्रि गुड़ी कोण मैग्नोलिया लरेल्ल रोड डेन्ट्रन् एल पट्स पटास रे मध्ये अछि कारण इकल पट्स ବିଦେଶରୁ ଆସିଥିବା ଗଛ ସେ ସବୁ ଜାଗାରେ ସୃଷ୍ଟି ହେଉଛି ତାର ଗୋଟିଏ ନେଗେଟିଭିଟି ଏବେ ଦେଖାଯାଉଛି ଯେ ୟୁକେଲପଟସ୍ ଗଛ ଯଦି ଘର ପାଖରେ ରହିଲା ତା'ହେଲେ ଜଳସ୍ତରକୁ ବହୁତ ତଳୁକୁ ନେଇଯାଉଛି ତେଣୁ ଲୋକମାନେ ବା ସରକାର ପ୍ରୋତ୍ସାହନ ଦେଉଥିଲେ ଆଗରୁ ଏବେ ତାକୁ ଟିକିଏ କମେଇ ଦିଆଯାଇଛି କାରଣ ଏ ଯେଉଁ ୟୁକେଲପଟସ୍ ଗଛ ଟିକିଏ କମ୍ ଲଗାଇବାକୁ କୁହାଯାଉଛି ଜଳସ୍ତରଟା ତଳୁକୁ ନେଇଯାଉଛି तार षिए मिटर तलुसि पार् फल हौ आकाशिया आउकेल् पट्स ए दुईटा गछ र नेगेटिभ चिन्ताधारा हुन्छ यहाँ गोटे सि झाउँ नै खरादिन जे जहाँ हे से पत्र झडा दबनी कि से विदेश विदेशु आसिएको गछ गछु ए अञ्चल प्रचुर परिमाण हुए म्याग्नोलिया लरेल्ल रो एवं एउ ये गला आठ नंबर ଇଏ ଆଠ ନମ୍ବର ଆଲୋଚନା କଲାବେଳେ ଆମେ ପୁନଶ୍ଚ ଦୃଷ୍ଟି ନିକ୍ଷେପ କରିବା ନବମ ବିଭାଗ କଥା ଆଲ୍ପୀୟ ଅରଣ୍ୟ ଆମ ପ୍ରଥମରୁ ଅରଣ୍ୟର ବିଭାଗୀକରଣ ବା ପ୍ରକାର ଭେଦ ଆଲୋଚନା କରିବା ପୂର୍ବରୁ ପିଲାମାନେ ତୁମକୁ ସୂଚନା ଦେଇଥିଲି ଯେ ଅରଣ୍ୟର ପ୍ରକାର ଭେଦକୁ ନଅ ଭାଗରେ ବିଭକ୍ତ କରାଯାଇଛି ଇଏ ନବମ ଭାଗରେ ଆମେ ପହଞ୍ଚେ ଆଲ୍ପୀୟ ଅରଣ୍ୟ ପାଖରେ ହିମାଳୟର ସତେଇଶହରୁ ଚାରି ହଜାର ମିଟର ଉଚ୍ଚ ଉଚ୍ଚତା ମଧ୍ୟରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ ୟାକୁ ଏହାର ଅନ୍ୟ ନାମ ପାଇନ ପର୍ଣ୍ଣମୋଚି ମିଶ୍ରିତ ଅରଣ୍ୟ ପାଇନ ଜାତୀୟ ଅରଣ୍ୟ ପାଇନ ଜାତୀୟ ଅରଣ୍ୟ ଗୋଟେ ଅଲଗା ପର୍ଣ୍ଣମୁଚି ଅରଣ୍ୟ ଗୋଟେ ଅଲଗା କିନ୍ତୁ ଦୁଇଟାକ ଏହି ଅଞ୍ଚଳରେ ଦେଖିବାକୁ ମିଳେ ପର୍ଣ୍ଣମୋଚି ମାନେ ପତ୍ରଝଡ଼ା ଦେବ ଖରାଦିନ ପୂର୍ବରୁ ପତ୍ରଝଡ଼ା ଦେବ ଛଅ ସପ୍ତାହରୁ ଆଠ ସପ୍ତାହ ପର୍ଯ୍ୟନ୍ତ पाइन पान अरण्य जोड़ा सूचक प्रति अरण्य डेङ्गा गछौँ देखेको मिले सिल्वर फर् जुनिफर पाइन बर्डस रोड डेन्टन आउ प्लूम ये अधिकांश विदेश गछ आम अञ्चल यहाँ परिचित कारण हुगलाम प्राकृतिक अरण्य जहाँ इला विदेशी म को शासन कलाबे ତାଙ୍କର ସୁବିଧା ଦୃଷ୍ଟିକୋଣରୁ ବିଦେଶରୁ କିଛି ଗଛ ଆଣିକି ରୋପଣ କରିଥିଲେ ଯେଉଁ ବିଦେଶୀ ଗଛଗୁଡ଼ିକ ବର୍ତ୍ତମାନ ପ୍ରଚୁର ପରିମାଣରେ ବର୍ତ୍ତମାନ ଭାରତବର୍ଷରେ ଉପଲବ୍ଧ ଦେଶଜ ବୃକ୍ଷ ସହିତ ବିଦେଶଜ ବୃକ୍ଷ ଏ ଗଛର ଗୋଟେ ପ୍ରଚୁର ଭଣ୍ଡାର ଭାରତବର୍ଷ ସେହି ଯୋଗୁଁ ଏହା ଏକ ମାନେ ବିବିଧ କ୍ଷେତ୍ର ଭାରତବର୍ଷରେ ୱାଇଲ୍ଡ ଲାଇଫ୍ ବଡ଼ ବିଚିତ୍ର ସାରା ବିଶ୍ୱର ୱାଇଲ୍ଡ ଲାଇଫ୍ ବା ବନ୍ୟପ୍ରାଣୀ ଏବଂ ଉଦ୍ଭିଦର ଯେଉଁ ସମାହାର ଘଟିଛି ତାହା ଏକ ସଂଯୋଗ ଘଟିଛି ଭାରତବର୍ଷରେ ସାରା ବିଶ୍ୱକୁ ଯାହା ଦେଖିବ ଭାରତବର୍ଷକୁ ସେୟା ଦେଖିବ କାରଣ ବିଭିନ୍ନ ବିଦେଶୀ ଜାତି ଭାରତବର୍ଷକୁ ଅତୀତରେ ଆସିଛନ୍ତି ସେମାନଙ୍କର କିଛି ଅଂଶ କିଛି ଉଦାହରଣ ଛାଡ଼ି ଦେଇ ଯାଇଛନ୍ତି ଯେଉଁଟା ଆମ ଏଠି ଚା ଗଛ ଆଗରୁ ନଥିଲା କାରଣ ଭାରତୀୟ ଲୋକମାନେ ଚା' ବ୍ୟବହାର କରୁନଥିଲେ ସେହି ବିଦେଶୀମାନେ ଆସିକି ରୋପଣ କୃଷି କଲେ तांकर चा चा पई लगेले चिवाई लगैले चागछुक थरे लगेले 3 वर्ष 5 वर्ष जाँ चा, गो चा उत्पन्न से हुन्छ पत्रको काटिक बारम्बार त्यो रोपण कृषि रा आख्या जाय हम रे से गुडी को विदेशी माने म आसीले नीलगिरी पर्वत श्रेणी जो फेमस जोडि प्रसिद्ध लाभ गरि चार सारा विश्व रे गोटे स्वतंत्र स्थान अर्थात आमे आलोचना बर्तमान आलपिय अरण्य कथा ଯେଉଁଗୁଡ଼ାକ ସରଳବର୍ଗୀୟ ଆଲ୍ପୀୟ ଅରଣ୍ୟ ସିଧାସଳଖ ଉପରକୁ ବଢ଼େ ସେଥିରେ ଆମେ ଦେଖୁଛନ୍ତି କ'ଣ ସିଲଭରଫର୍ ଜୁନିଫର୍ ପାଇନ ବାର୍ଚ୍ ରୋଡେଣ୍ଟ୍ରନ୍ ଆଉ ପ୍ଲୁମ୍ ଗଛ ଅଧିକାଂଶ ପରିମାଣରେ ଦେଖାଯାଏ ତାପରେ ଆମେ ଦେଖିବା ଯେ ସେଇ ତାର ଉପରକୁ ହିମରେଖା ପର୍ଯ୍ୟନ୍ତ ଏକ ପ୍ରକାର ଗୁମ୍ମ ଅରଣ୍ୟ ଆଲ୍ପୀୟ ଅରଣ୍ୟ ବା ଚାରଣଭୂମି ଦେଖିବାକୁ ମିଳେ ହିମରେଖା ଯେଉଁ ଆଗକୁ ଅଛି অৰ্থাৎ যেতিকি বাট উপৰি গৈ শূন ডিগ্ৰী যোন আছে শূন ডিগ্ৰী বৰফ পঢ়ি বৰফ এব নপডি থকা জাগা তাৰ মাজেৰে গোটেই ৰেখা সদৃশ হৈছিল তাক হিমৰেখা বা স্নো লাইন কোৱা যায় সেইঠু উপৰক অৰণ্য নাই কেৱল অঁ কণ বিভিন্ন প্ৰকাৰ চিউডি জাতীয় বৃক্ষ যা জংগলৰে নিয়ে নাই তাৰ তলকু বেলে বেলে বৰফ তৰলি গলে ସେଠି ଏକ ପ୍ରକାର ତୃଣ ଜନ୍ମେ ସେଇ ତୃଣକୁ ବା ଘାସକୁ ଚରାଇବା ପାଇଁ ଗୁଜର ଜାତୀୟ ଏକ ପ୍ର ଗୋଟିଏ ଗୋଷ୍ଠୀ ବା ଗୋଟିଏ ଇଏ ଆଦିବାସୀ ସମ୍ପ୍ରଦାୟର ଅଧିବାସୀମାନେ ସେ ହିମାଳୟ ପର୍ବଶ୍ରେଣୀରେ ବସବାସ କରନ୍ତି ସେମାନେ ଯାଯାବର ଜୀବନଯାପନ କରନ୍ତି ସେମାନେ କ'ଣ କରନ୍ତି ତାଙ୍କର ଜୀବିକା କ'ଣ ନା ପଶୁପାଳନ ଚାରଣଭୂମିରେ ପଶୁପାଳନ କରନ୍ତି ସେମାନେ କ'ଣ କରନ୍ତି ଯେତିକି ଦିନ ତଳେ ପଶୁ ଚାଳଣ କରନ୍ତି ଯେଉଁଠି ତରଳି ଯାଏ ସେଠି ଗଛ ଉଠିଯାଏ ଘାସ ଉଠିଯାଏ ତା ଦେହରେ ସେମାନେ ପଶୁ ଚାଳ କରନ୍ତି ଏବଂ ପୁନଶ୍ଚ ବରଫ ଆବୃତ ହୋଇଗଲେ ପୁଣି ତଳକୁ ପଳେଇ ଆସନ୍ତି ଏ ଯେଉଁ ଯାତାୟତ ତାଙ୍କର ଚାଲେ ଏହାକୁ କୁହାଯାଏ ଟ୍ରାନ୍ସ ହ୍ୟୁମାନସ୍ ବା ଋତୁକାଳୀନ ସ୍ଥାନାନ୍ତରଣ ଇଏ ପରୀକ୍ଷାରେ ପଡ଼ୁଛି ବିଲେ ଋତୁକାଳୀନ ସ୍ଥାନାନ୍ତରଣ କ'ଣ ଇଏ ଗୁଜର ଜାତିର ଏକ ପ୍ରକାର আদিবাসী সম্প্ৰদায়ৰ লোক যাযাবৰ জীৱন যাপন কৰ ইয়ে পালিত পশু মানুহ ধৰিকি উপৰূ চলি পুনি তলকু আচলতে ইেষ কৰি সতাইছশ পচাশ মিটৰ ঠাৰু ছতীশ পচাশ মিটৰ হিমালয়ৰ উচ্চতা ভিতৰত ইয়াক দেখিব মিলে তাৰ ঠাইত সবুঠু গোটেই আশ্চৰ্যজনক কথা তা তলকুটিকে দুটা ফুলগ অ গোটেই হ'ল ব্ৰহ্মকমল আুন্থ ଦୁଇଟା ଏକ ଆଶ୍ଚର୍ଯ୍ୟଜନକ ଫୁଲ ଯାହା ବିଶ୍ୱରେ କେଉଁଠି ମିଳେ ନାହିଁ ଭାରତବର୍ଷର ହିମାଳୟର ଏଇ ଅଞ୍ଚଳରେ ମିଳେ ବ୍ରହ୍ମକମଳର ଫୁଲର ସୌରଭ ଅତ୍ୟନ୍ତ ଆନନ୍ଦଦାୟକ ଏବଂ କୁଣ୍ଠ ଏ ଦୁଇଟାରୁ ତୁମର ସୁଗନ୍ଧ ଅତର ତିଆରି କରାଯାଏ ବିଦେଶୀ ବଜାରରେ ଏ ଅତର ବହୁତ ଡିମାଣ୍ଡ ଅଛି ବହୁତ ଲୋକ ଚାହାନ୍ତି ଏହାକୁ ଚାହିଦା ପ୍ରବଳ ଅଛି ତେଣୁ ଭାରତୀୟମାନେ ଏହା ଦେହରୁ ଅତର ସଂଗ୍ରହ କରି ଅତର ଆମଦାନୀ ତିଆରି କରି ବିଦେଶକୁ ମଧ୍ୟ ରପ୍ତାନୀ କରନ୍ତି ଅତୀତରେ ତୁମେ ଶୁଣିଥିବ ରାମାୟଣର କାହାଣୀ ଯେ ନେଇଆସିଥିଲା କ'ଣ ଇଏ ଲକ୍ଷ୍ମଣ ଶକ୍ତି ଭେଦରୁ ବଞ୍ଚେଇବା ପାଇଁ ହନୁମାନଙ୍କୁ ପଠାଇଥିଲେ ରାମଚନ୍ଦ୍ର ରାମଚନ୍ଦ୍ର ହନୁମାନ ଯାଇକି ନେଇକି ଆସିଥିଲା ଗନ୍ଧମାର୍ଦ୍ଧନ ପର୍ବଶ୍ରେଣୀ ୟାର ଅନ୍ୟ ନାମ ଗନ୍ଧମାର୍ଦ୍ଧନ ସେଇ ପାଖାପାଖିରେ ଅଛି ତା ଆଗକୁ କୈଳାଶ ପର୍ବତ ମାନସରୋବର ହ୍ରଦ ସେଇଠୁ ନେଇକି ଆସିଥିଲା ସେଇ ଜାଗାରେ ବ୍ରହ୍ମକମଳ ଏବଂ କୁନ୍ଥ ଗଛ ଏବେ ବି ଅଛି ଯାହା ପ୍ରକୃତିର ଏକ ଆଶ୍ଚର୍ଯ୍ୟ ମନୋରମ ଶୋଭାରାଶି ବହନ କରୁଛି ଆମେ ଆଲୋଚନା ଏପର୍ଯ୍ୟନ୍ତ ବିଭାଗୀକରଣ କଥା କରୁଥିଲେ ୟାପରେ ଦେଖିବା ଆମେ ଅରଣ୍ୟର ବ୍ୟବହାର ଆଉ ଉପକାରିତା ଅରଣ୍ୟ କ'ଣ ବ୍ୟବହାର କରୁଛନ୍ତି ଆମେ ଅରଣ୍ୟ ପ୍ରଥମ କାମ କରେ ଜଳବାୟୁ ନିୟନ୍ତ୍ରଣ କରେ ଜଳବାୟୁ ନିୟନ୍ତ୍ରଣ କରିବା ସହିତ ଆଉ କ'ଣ କରେ ନା ଅମ୍ଳଜାନ ଏବଂ ଅଙ୍ଗାରକା କାମଳର ସନ୍ତୁଳନ ରକ୍ଷା କରେ ଅମ୍ଳଜାନ ସେମାନେ ଇଏ ତ୍ୟାଗ କରନ୍ତି ଖାଦ୍ୟ ପ୍ରସ୍ତୁତ କଲାବେଳେ ଉଦ୍ଭିଦ ଏବଂ ଅଙ୍ଗାରକାମ୍ଳକୁ ଗ୍ରହଣ କରନ୍ତି ଜୀବଜଗତ ଅନ୍ୟ ପ୍ରାଣୀମାନେ ଅମ୍ଳଜାନକୁ ଗ୍ରହଣ କରନ୍ତି ଅଙ୍ଗାରକାମ୍ଳକୁ ତ୍ୟାଗ କରନ୍ତି ଫଳରେ ତାହା ସନ୍ତୁଳନ ରକ୍ଷା କରେ ଅରଣ୍ୟ ଦୁଇ ନମ୍ବର ହେଉଛି ବୃଷ୍ଟିଜଳ ପ୍ରବାହ ପବନର ବେଗ ପ୍ରାକୃତିକ ବିପର୍ଯ୍ୟୟକୁ ନିୟନ୍ତ୍ରଣ କରେ ବୃଷ୍ଟିଜଳ ଯେଉଁ ଏକାଥରେ ବର୍ଷା ହୋଇକିରି ତଳକୁ ବହିଯାଆନ୍ତା ବନ୍ୟା ସୃଷ୍ଟି କରନ୍ତା ମୃତ୍ତିକା କ୍ଷୟ କରନ୍ତା ତାକୁ ଗଛର ଚେର ଅଟକାଇ ଦିଏ ଫଳରେ ପବନର ବେଗକୁ ନିୟନ୍ତ୍ରଣ କରେ ବୃକ୍ଷରାଜି ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ବାତ୍ୟା ମରୁଡ଼ିକୁ ମଧ୍ୟ ବଞ୍ଚେଇ ଦେଇଥାଏ ତାପରେ ଆମେ ଦେଖିବା ତୃତୀୟ କଥା କ'ଣ ଭୂଗର୍ଭସ୍ଥ ଜଳ ସଞ୍ଚୟ ଓ ଜଳ ଉତ୍ସର ବୃଦ୍ଧି ମଧ୍ୟ କରିଥାଏ ଅରଣ୍ୟ ଚାରିରେ ଅର୍ଥନୈତିକ ବିକାଶରେ ସହାୟକ ହୋଇଥାଏ ପାଞ୍ଚ ହେଉଛି ବନ୍ୟପ୍ରାଣୀ ଓ ପକ୍ଷୀଙ୍କୁ ଆଶ୍ରୟ ଦିଏ ତାପରେ ଛଅରେ ଅରଣ୍ୟଜାତ କଞ୍ଚାମାଲରେ ଶିଳ୍ପାୟନ ଗଢ଼ି ଉଠିଛି ଶିଳ୍ପର ଗୋଟାଏ କ୍ଷେତ୍ର ହେଉଛି ଅରଣ୍ୟ ଭିତ୍ତିକ ଶିଳ୍ପ ତାହା ଗଢ଼ି ଉଠି କଞ୍ଚାମାଲ କେଉଁଠୁ ସଂଗ୍ରହ କରି ନା ଅରଣ୍ୟରୁ ସାତରେ ହେଉଛି କୃଷି ଫଳ ଚାଷ ଫୁଲ ଚାଷ ଔଷଧୀୟ ବୃକ୍ଷ ସବୁ ଜଙ୍ଗଲରୁ ହିଁ ମିଳେ ଆଠରେ ହେଉଛି ଅରଣ୍ୟ ଜାତରୁ ବୈଦେଶିକ ମୁଦ୍ରା ଆୟ ହୁଏ ଅରଣ୍ୟ ଜାତ ଦ୍ରବ୍ୟ ବିଦେଶକୁ ରପ୍ତାନୀ କରି ଯଥେଷ୍ଟ ପର୍ଯ୍ୟାୟରେ ଭାରତ ସରକାର ବୈଦେଶିକ ମୁଦ୍ରା ପାଉଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟର ବୃଦ୍ଧି କରେ ଅରଣ୍ୟ ଯାହାକୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ଆଖ୍ୟା ଦିଆଯାଇଛି ବହୁଳ ଭାବରେ ବିଦେଶୀ ଏବଂ ସ୍ୱଦେଶୀ ପର୍ଯ୍ୟଟକ ସେଠିକି ଯାଉଛନ୍ତି ତାପରେ ଆମେ ଦେଖିବା ଅରଣ୍ୟ ସଂରକ୍ଷଣ ଏଇ ବହୁ ମୂଲ୍ୟବାନ ଅରଣ୍ୟ ଯେହେତୁ ମାନବ ସମାଜର ଅଶେଷ ଉପକାର କରେ ତାଙ୍କୁ ସୁରକ୍ଷିତ ସଂରକ୍ଷିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ ପିଲାମାନେ ସେଥିପାଇଁ ଆମେ କ'ଣ କରିବା ନଦୀ ଓ କେନାଲ କୂଳରେ ବୃକ୍ଷରୋପଣ କରିବା ଯାହାକୁ ପୁନର୍ ବୃକ୍ଷରୋପଣ କୁହାଯାଏ ତାପରେ ଦୁଇରେ ଅରଣ୍ୟକୁ ଶାସକୀୟ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରି ତାକୁ ବିଭିନ୍ନ ପର୍ଯ୍ୟାୟରେ ତା'ର ଦାୟିତ୍ୱ ନେବା ତିନିରେ ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ପ୍ରଚୁର ପରିମାଣରେ ଗଛ ଲଗାଇ ବନ ମହୋତ୍ସବ ପାଳନ କରିବା ଅରଣ୍ୟ ପରିଚାଳନାକୁ ସୁଦୃଢ଼ କରିବା ସ୍ଥାନାନ୍ତରିତ କୃଷି ଯେଉଁଟାକ ପୋଡ଼ୁ ଚାଷକୁ ବନ୍ଦ କରିବା ବା ନିରୁତ୍ସାହିତ କରିବା ଅରଣ୍ୟ ଉନ୍ନତି ପାଇଁ ଗବେଷଣା କରିବା ସେହି ଜ୍ଞାନକୌଶଳକୁ ବ୍ୟବହାର କରିବା ଶିଳ୍ପ ଓ ବାଣିଜ୍ୟ ନିମ ନିମିତ୍ତ ଯେଉଁ କାଠ ଦରକାର ସେଇ ଗଛକୁ ଅଧିକ ଲଗାଇବା ପୁନଃ ବନୀକରଣକୁ ଅଧିକ ଗୁରୁତ୍ୱ ଦେବା ଏହି କାମ କଲେ ଅରଣ୍ୟ ସୁରକ୍ଷିତ ରହିବ ସଂରକ୍ଷିତ ରହିବ ଏବଂ ଆମେ ଯେଉଁ ଆଲୋଚନା କଲେ ଆଜିର କାର୍ଯ୍ୟକ୍ରମରେ ଅରଣ୍ୟ ସମ୍ବଳ ଅରଣ୍ୟ ସମ୍ବଳର ପ୍ରକାର ଭେଦ ତାର ଉପକାରିତା ଏବଂ ସଂରକ୍ଷଣ ଏ ସମ୍ପର୍କରେ ଗୋଟେ ବିଷାଦ ଆଲୋଚନା ହେଲା ତୁମେ ତୁମ ନୋଟ୍ ଖାତାରେ ନିଶ୍ଚିତ ଲେଖିଥିବ रे एक कथा म सार पचारि बहिरु अधिक कि पढिब यहाँ आज वार्ता धन्यवाद